ଚେକ୍ ଡ୍ୟାମ୍ ରହିଛି, ହେଲେ ଜଳ ଯୋଗାଣ ହୋଇପାରୁନି ଚାଷ ଜମିକୁ, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ରହିଛି ତୀବ୍ର ଅସନ୍ତୋଷ। ଆମେ ରହିଛୁ ଭଞ୍ଜନଗର ବ୍ଲକ ଗାଲେରୀ ପଞ୍ଚାୟତର ରଙ୍ଗାମେରୁ ଗାଁରେ। ଏଠାରେ ଚାଷୀଙ୍କର ଅଭିଯୋଗ, ପାଣି ଯାଉନି ଜମିକୁ। ତାହେଲେ ଆସନ୍ତୁ ଆମ ସାଙ୍ଗରେ ରହିଛନ୍ତି ଚାଷୀମାନେ, ସିଧାସଳଖ ପଚାରି ବୁଝିବା ତାଙ୍କୁ କ'ଣ ରହିଛି ତାଙ୍କର ସମସ୍ୟା। କ'ଣ କହିବେ ଆଜ୍ଞା, ଏଠି ଆପଣଙ୍କର ଚାଷବାସ କ'ଣ ସମସ୍ୟା ରହିଛି? ଆଜ୍ଞା, ଚାଷର ମୁଖ୍ୟ ହେଉଛି ଜଳ। ଜଳ ନଥିଲେ ଚାଷ କାମ ହୋଇପାରିବନି। ଏଇଠି ଆମର ଗୋଟେ ନାଳ ଅଛି, ଯେଉଁ ନାଳରେ କି ଚେକ୍ ଡ୍ୟାମ୍ ନିର୍ମାଣ ହୋଇଥିଲା, କିନ୍ତୁ ସେ କାର୍ଯ୍ୟ ପୁରା ଅସମ୍ପୂର୍ଣ୍ଣ ହୋଇକି ଅଛି। ଗେଟ୍ ଲଗାଯାଇ ନାହିଁ କି ଦୁଇ ସାଇଡ଼୍ରେ ପାଣି ଯିବା ପାଇଁ ଜମିକୁ ନଳା ବି ପକାଯାଇ ନାହିଁ, ଯାହାଫଳରେ କି ଜମିକୁ ଠିକ୍ ସମୟରେ ପାଣି ଯାଇପାରୁନି ଚାଷ କାମ କରିବା ପାଇଁରେ। ଆମ ଗ୍ରାମର ସମସ୍ତ ଲୋକ ପ୍ରାୟ ଚାଷ ଉପରେ ନିର୍ଭର କରି ଚଳନ୍ତି। ଗୋଟେ ଯଦି ଗୋଟେ ବର୍ଷ ଗଲା ଚାଷୀର ବୋଲେ ସେମାନେ କ'ଣ କେମିତି ଜୀବିକା ନିର୍ବାହ କରିବେ? ସେଥିପାଇଁ ଆମର ଯାହା ସମସ୍ୟା ଅଛି ତୁରନ୍ତ ସମାଧାନ କରିବା ପାଇଁ ଆମେ ଅନୁରୋଧ କରୁଛୁ। ଚାଷୀ ବର୍ଷେ ଯଦି ନହେଲା ତାହେଲେ ସବୁ ସେମାନଙ୍କ ପଳାଇବ, ଏଭଳି କଥା କହିଛନ୍ତି ଆଉ ଜଣେ ଚାଷୀ ରହିଛନ୍ତି। କ'ଣ କହିବେ ଆଜ୍ଞା, ଏବେ କିଭଳି ପରିସ୍ଥିତି ରହିଛି ଚାଷ କାର୍ଯ୍ୟ ଚାଲିଛି? ପରିସ୍ଥିତି ବେଲେ ଆମେ ଟାଇମିଂ ଧରି ତଳି ଫଳି ପକେଇଲୁ, ଚେକ୍ ଡ୍ୟାମ୍ ହେଇଛି, ପାଣି ଫାଣି କବାଟ ନଗେଇଲେ ଆଇବ ବୋଲି କିଛି ନାହିଁ। 18ରୁ ଚେକ୍ ଡ୍ୟାମ୍ ହେଲାଣି, କେହି ଆମ କଥା ଶୁଣୁନାହାନ୍ତି। ଏ ଚେକ୍ ଡ୍ୟାମ୍ ହେଇଛି ସିନା, ନାଳର ପାଣି ନାଳରେ ଆଗା ଯାଉଛି। ସମସ୍ୟା ବେଲେ ପାଣି ଆଜ୍ଞା, ବର୍ଷା ତ ହେଉନାହିଁ, ପାଣି କେବେ କେମିତି ଅଳ୍ପ ଅଳ୍ପ ବର୍ଷା ହେଉଛି। ଚେକ୍ ଡ୍ୟାମ୍ରେ କବାଟ ନାଗିଲେ ଆମେ ପାଣିଟା ଉଠେଇକିରି ଯାହାହେଲେ ଉଠିଆ ବାଠିଆ କରୁଛୁ ଜମିବାଡ଼ି, ସେଇଟା ବି ହେଇପାରୁନି। ଜମିବାଡ଼ି ସବୁ ପଡ଼ିଆ ପଡ଼ୁଛି, ଶହ ଶହ ଏକର ଆଜ୍ଞା ପଡ଼ିଆ ପଡ଼ୁଛି। ପାଖରେ ଚେକ୍ ଡ୍ୟାମ୍ ଥାଇ ମଧ୍ୟ ପାଣି ପାଉନାହାନ୍ତି ଚାଷୀ, ଏବଂ ଏହା ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଥିବା କହିଛନ୍ତି। ତେବେ ଆଉ ଜଣେ ଚାଷୀ ରହିଛନ୍ତି, କହିବେ କ'ଣ କହିବେ ଆଜ୍ଞା, କିଭଳି ପରିସ୍ଥିତି ରହିଛି ଏବେ ଚାଷବାସର? ପରିସ୍ଥିତି ଶୁଣନ୍ତୁ ଆଜ୍ଞା, କୃଷି ଯୋଜନା ପାଇଁ କୋଟି କୋଟି ଟଙ୍କା ହେଉଛି, ବୁଝିଲେ କି? ହେଲା ପରେ ଆମର ଏଇଠି ଚେକ୍ ଡ୍ୟାମ୍ ଗୋଟେ ହେଇଛି, କେବଳ ଲୋକ ଦେଖାଣିଆ, କାର୍ଯ୍ୟକାରୀ କିଛି ହେବା ଦରକାର ନାହିଁ। 2018 ମସିହାରୁ ସମାପ୍ତ ହେଲାଣି, ପଇସା ବିଲ୍ କରିକି ପଳେଇଲେଣି। ଯେଉଁ ଚେକ୍ ଡ୍ୟାମ୍ ହେଇଛି, ଗେଟ୍ ଅଛି ନା ବିଲକୁ ଯିବା ପାଇଁ ପାଣି ଅଛି, କିଛି ନାହିଁ। ଏବେ ଯେଉଁ ଥରେ ଦୁଇ ଥର ବର୍ଷା ହେଲାଣି, ଆମେ ଗେଟ୍ ଥିଲେ ପକେଇକି ଆମେ ଉପକୃତ ହୋଇଥାନ୍ତୁ, ଏବେ ତଳି ମଲାଣି, କାହାକୁ କହିଲେ କିଏ ଶୁଣିବାକୁ ନାହିଁ, ଯେଇକି କହିଲେ ଯେଇ ଫୋନ୍ ରିସିଭ୍ କରୁନାହାନ୍ତି, ହେବ ବୋଲି କହୁଛନ୍ତି। କେବଳ ଚାଷୀ ନାଁରେ ପଇସା ବିଲ୍ କରୁଛନ୍ତି, ଯେଇ ଆଉ କଣ୍ଟ୍ରାକ୍ଟ ମଧୁଚନ୍ଦ୍ରିକାରେ ଚାଲିଛି ଆଜ୍ଞା। ଶୁଣୁଥିଲେ ପ୍ରତିକ୍ରିୟା, ସେ ଚାଷୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ରହିଛି, ତାଙ୍କର କୌଣସି କାମରେ ଆସୁନି ବୋଲି କହୁଛନ୍ତି। ଆଉ ଜଣେ ଚାଷୀ ରହିଛନ୍ତି, କ'ଣ କହିବେ ଆଜ୍ଞା, କ'ଣ ହେଇଥିଲେ ସୁବିଧା ହେଇଥିଲେ? ଆମେ ରଙ୍ଗାମରୁ ଗ୍ରାମର ସମସ୍ତେ ଚାଷୀମାନେ, ଆମର ଏକାନି ଜମି ସବୁ ଦୁଇ ସାଇଡ଼୍ ଅଛି, ହେଲେ ନାଳରେ ଗୋଟେ ଚେକ୍ ଡ୍ୟାମ୍ ହୋଇଛି। ସେ ନାଳର ଚେକ୍ ଡ୍ୟାମ୍ରେ ଦୁଇ କାନି ରାସ୍ତା ନାହିଁ କି ଗେଟ୍ ନାହିଁ, ଗେଟ୍ଟା ଥିଲେ ଆମେ ପାଣି ଗେଟ୍ ପକେଇ ପାଣି ନେଇକିରି ଜମିବାଡ଼ି ଉଠିଆ କରୁଛୁ, ହେଲେ ଏବେ ବର୍ଷା ହେଲେ ନାଳର ପାଣି ନାଳରେ ଯାଉଛି ସିନା, ଆମେ କୌଣସି ଉପକୃତ ହୋଇପାରୁନୁ। ଯେ ସରକାରକୁ ଆମେ ନିବେଦନ କରୁଛୁ, ଆମର କଥା ବେଗି ତୁରନ୍ତ ବୁଝିକିରି ଦୁଇ ସାଇଡ଼୍ ଗେଟ୍ ନଗେଇଲେ ଆମେ ଉପକୃତ ହେବୁ। ରଙ୍ଗାମେରୁ ଗାଁରୁ ଚାଷୀମାନଙ୍କର ଅଭିଯୋଗ ରହିଛି ଯେ ଏହି କାର୍ଯ୍ୟ ଯେଉଁ ରହିଛି ଚେକ୍ ଡ୍ୟାମ୍, ଏହାକୁ ସମ୍ପୂର୍ଣ୍ଣ କରାଯାଉ, ଯାହାକି ଚାଷୀଙ୍କର କାର୍ଯ୍ୟରେ ଆସିପାରିବ, ଏଭଳି ଆଶା ରଖିଛନ୍ତି। ଆମେ ମଧ୍ୟ ଆଶା ରଖିବୁ ଖବର ପ୍ରସାରଣ ପରେ ପ୍ରଶାସନ ଏଥିପ୍ରତି ନଜର ଦେଇ ଏହାକୁ କାର୍ଯ୍ୟକାରୀ କରିବ ଏବଂ ଚାଷୀଙ୍କ କାମରେ ଯେଭଳି ଲାଗିବ। ଭଞ୍ଜନଗର ରଙ୍ଗାମେରୁ ଧନଞ୍ଜୟ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।